ତମେ ମୋ ଉପରେ ବିଶ୍ୱାସଘାତ କରୁଛ କାହିଁକି କାହିଁକି
କରିନି କରିବି ବୋଲି ତ ତମ ଘରକୁ ତମ ସହିତ ସ୍ୱାମୀ ସ୍ତ୍ରୀ ଅଭିନୟ କରିବା ଏଇଟା ଥିଲା ମୋର ପ୍ରଥମ ଆଦିତ୍ୟ ଆରେ ତୁ ବାପ ହେଲେ ଜାଣିବୁ ରେ
ବାପଙ୍କର ସମ୍ପର୍କ ନା କଣ? ଆରେ ତୁ ମୋ ବଡ଼ ପୁଅରେ ବାପଙ୍କର ସମ୍ପର୍କଟା ଏତେ ଛୋଟିଆ ସମ୍ପର୍କ ନୁହେଁ ଯେ ଏଇ ସାମାନ୍ୟ କେଇଟା କଥାରେ ପାଇ ଗାଡ଼ି ଦିଅ।
ତୁ ମୋତେ କିଛି ନ କହିଲୁ ନାହିଁ।
आदित्य को किसी कह माने अरे वो संगे आदित्य आसी बाहर ठिया आदित्य